ନୂଆପଡ଼ାରେ ଠାବ ହେଲା ମାଓ କ୍ୟାମ୍ପ। ବୋଡେନ୍ ଥାନା କାଟଫାର ଗାଁ ନିକଟରେ ଠାବ ହୋଇଛି ମାଓ କ୍ୟାମ୍ପ। ପାଟଦରା ସଂରକ୍ଷିତ ଜଙ୍ଗଲରେ ପୋଲିସ ଏବଂ ସିଆର୍ପିଏଫ୍ର କମ୍ବିଂ ଅପରେସନ୍ କରୁଥିବା ସମୟରେ ଏହାକୁ ଠାବ କରାଯାଇଛି। ବହୁ ମାଓ ସାମଗ୍ରୀ ସହିତ ବିଭିନ୍ନ ପ୍ରକାର ମେଡିସିନ୍କୁ ମଧ୍ୟ ପୋଲିସ ଜବତ କରିଛି। ଛତିଶଗଡ଼ରେ ପୂର୍ବରୁ ବଡ଼ ଧରଣର ଏନକାଉଣ୍ଟର ପରେ ଏବେ ନୂଆପଡ଼ା ଅଭିମୁଖେ ମାଓବାଦୀ। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଅର୍ଗସ ମାଧ୍ୟମରେ। ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଧରଣର ଯୋଜନା ଚାଲିଥିବା ସୂଚନା ମିଳିଥିଲା। ଏବେ ସୁରକ୍ଷାକର୍ମୀ କମ୍ବିଂକୁ ଜୋରଦାର କରିଛନ୍ତି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନୂଆପଡ଼ାରେ ମାଓ କ୍ୟାମ୍ପକୁ ଠାବ କରାଯାଇଛି। ବୋଡେନ୍ ଥାନା କାଟଫାର ଗାଁ ନିକଟରେ ମାଓ କ୍ୟାମ୍ପକୁ ଠାବ କରାଯାଇଛି ଏବଂ ଜଙ୍ଗଲରେ ପୋଲିସ ଏବଂ ସିଆର୍ପିଏଫ୍ର କମ୍ବିଂ ଅପରେସନ୍ କରୁଥିବା ସମୟର ଏ ହେଉଛି ଦୃଶ୍ୟ। ଅନଲାଇନ୍ରେ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ମଧ୍ୟ ଯୋଡ଼ିଛନ୍ତି। ଯୁଧିଷ୍ଠିର, ଗୋଟେ ବଡ଼ ସଫଳତା କହିପାରିବା ଏବଂ ଚିନ୍ତା ବି ବଢ଼ୁଛି, କାରଣ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେତେବେଳେ ଆହ୍ୱାନ ରହିଥିଲା ତା ପରଠୁ ଅପରେସନ୍ ଜୋରଦାର କରାଯାଇଛି ଏବଂ ବର୍ତ୍ତମାନ ନୂଆପଡ଼ାରେ ମାଓ କ୍ୟାମ୍ପ। ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଆମେ ଯଦି କହିପାରିବା କିଛି ଦିନ ହେଇଗଲା ଛତିଶଗଡ଼ରେ ଯୋଉ ଏନକାଉଣ୍ଟର ଚାଲିଛି, ଛତିଶଗଡ଼ରେ ଏନକାଉଣ୍ଟର ପରେ ଏବେ ବର୍ତ୍ତମାନ ନୂଆପଡ଼ା ମୁହାଁ ହେଉଛନ୍ତି ମାଓବାଦୀ। ଗତକାଲି ଏହାକୁ ନେଇକି ପୋଲିସ ଡିଜି ମଧ୍ୟ ନିଜେ କହିଥିଲେ ଯେ ବର୍ତ୍ତମାନ କୋରାପୁଟ ଏବଂ ନବରଙ୍ଗପୁରରୁ ମାଓବାଦୀ ମାନେ ନୂଆପଡ଼ା ମୁହାଁ ହେଉଛନ୍ତି। ଆଉ ନୂଆପଡ଼ା ଯେହେତୁ ଛତିଶଗଡ଼ ସୀମାରେ ଲାଗିକି ରହିଛି, ଆପଣ ସିନାପାଲି କଥା କୁହନ୍ତୁ, ଏପଟେ ସୁନାବେଡ଼ା ଅଭୟାରଣ୍ୟ କଥା କୁହନ୍ତୁ, ତା ସହିତ ବିଭିନ୍ନ ଯୋଉ ଅଞ୍ଚଳ ଅଛି ପୁରା ଛତିଶଗଡ଼କୁ ଲାଗିକି ରହିଛି, ବର୍ତ୍ତମାନ ନିର୍ବାଚନୀ ସମୟରେ ସେମାନେ ବଡ଼ କିଛି ଯୋଜନା କରୁଥିବାର ଗୋଟେ ଆଭାସ ମିଳିଛି। ଏବଂ ପୋଲିସ ଏବଂ ସିଆର୍ପିଏଫ୍ ବିଭିନ୍ନ ସମୟରେ କୁମିଂ କରୁଛନ୍ତି, କୁମିଂ କରିକି କେମିତି ତାଙ୍କର ଯୋଉ ଯୋଜନା ଅଛି ତାକୁ କେମିତି ପଣ୍ଡ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଦେଖନ୍ତୁ ବର୍ତ୍ତମାନ ଏଇ ଯୋଉ ନିର୍ବାଚନୀ ଅଛି, ବର୍ତ୍ତମାନ ବସ୍ତର ଅଞ୍ଚଳରୁ ନିର୍ବାଚନ ସରିଲା, କାଙ୍କେର ଅଞ୍ଚଳରୁ ନିର୍ବାଚନ ଇଏ ହେଲା ପରେ ଏବେ ବର୍ତ୍ତମାନ ଯେହେତୁ ଗରିଆବନ୍ଦ କଥା କହିବା, ଆମେ ନୂଆପଡ଼ା କଥା କହିବା, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅଛି, ତାକୁ କେମିତି ସେମାନେ ବଡ଼ ଧରଣର କିଛି ଗୋଟେ ଯୋଜନା କରୁଛନ୍ତି, ବଡ଼ ଧରଣର କିଛି ଗୋଟେ କାଣ୍ଡ କରିବେ ତାକୁ ନେଇକି ମଧ୍ୟ ଯୋଜନା କରିଥିବା ଯାହା ସୂଚନା ମିଳୁଛି ବିଭିନ୍ନ ସମୟରେ। ତ ଏବେ ବର୍ତ୍ତମାନ ପୋଲିସ ଏବଂ ସିଆର୍ପିଏଫ୍ ଯେତେବେଳେ କମ୍ବିଂ କରିଥିଲେ ସେହି ସମୟରେ କାଟଫାର ଗାଁର ଯେ ଯୋଉ ପାଟଧରା ସଂରକ୍ଷିତ ଜଙ୍ଗଲ ଅଛି ସେଇଠୁ ଗୋଟେ ମାଓ କ୍ୟାମ୍ପ ଠାବ ହେଇଛି। ବିଭିନ୍ନ ମାଓ ସାମଗ୍ରୀ ସହିତ ବିଭିନ୍ନ ଔଷଧୀୟ ପତ୍ର, ତା ସହିତ ମାଓ ସାମଗ୍ରୀ ମଧ୍ୟ ଠାବ ହେଇଥିବାର ଯାହା ସୂଚନା ମିଳିଛି। ଏହି ସମୟ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନଥିବା ବେଳେ ମଧ୍ୟ ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ, ଏହା ବିଲକୁଲ ଏକଦମ ପୋଲିସ ଏବଂ କୁମିଂ ପୋଲିସ ଏବଂ ସିଆର୍ପିଏଫ୍ ଯେତେବେଳେ କୁମିଂ କରୁଛନ୍ତି ବିଭିନ୍ନ ପ୍ରକାର ମାଓ କ୍ୟାମ୍ପ ମାଓ ସାମଗ୍ରୀ ଠାବ ହେଇଛି। ନିହାତି, ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ପଟେଲ। ନୂଆପଡ଼ା ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇନି, ତେବେ ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଅର୍ଗସ ମାଧ୍ୟମରେ କିଭଳି ଭାବରେ ମାଓ କ୍ୟାମ୍ପକୁ ଠାବ କରାଯାଇଛି ଏବଂ ବର୍ତ୍ତମାନ ବି କମ୍ବିଂ ଅପରେସନ୍କୁ ଜୋରଦାର କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।